ଏଠି ଆମେ ପ୍ରସାଦ ବ୍ୟବସ୍ଥା କରୁଛେ, ସବୁଦିନେ ଠାକୁରଙ୍କ ଦୟାରେ ଚାଲିଛି ଠିକ ଠାକରେ। ଆଉ ପ୍ରତ୍ୟେକ ଦିନ ବାବାଙ୍କୁ ଆମେ ପ୍ରଣିପାତ କରିକି ଆମର କେମିତି ପୂଜା ଅର୍ଚ୍ଚନା ଭଲ ହବୁ, ଲୋକଙ୍କର କେମିତି ମଙ୍ଗଳ ହବ ସେ ବି ଚିନ୍ତା କରୁଛେ। ଠାକୁରଙ୍କର ମହିମା ଅନେକ ଏଠି। ଠାକୁରଙ୍କର ମହିମା ଅନେକ ଅଛି, ଯେଉଁଟାକି ଜଣେ ଶ୍ରଦ୍ଧାଳୁ କହୁଥିଲେ ଅନେକ ଅଛି। ଶ୍ରଦ୍ଧାଳୁ ମାନଙ୍କର ଏ ପ୍ରତିକ୍ରିୟା ଥିଲା, ତଥାପି ତ ଏଠି ବର୍ତ୍ତମାନ ଏ ଆଳତି, ତ ଆଳତି ଆରମ୍ଭ ହେବ, ତ ଠାକୁରଙ୍କର ଏ ଯେଉଁ ରହିଛି ଠାକୁରଙ୍କର କଥା ଯଦି କହିବା, ଯେ ଠାକୁର ଏଠି ସବୁଦିନ ଆସିଥାନ୍ତି, ଏଠି ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ଏ ଶ୍ରଦ୍ଧାଳୁ ମାନଙ୍କ ଭିତରେ ରହିଥାଏ ଗୋଟେ ଆବେଗ ରହିଥାଏ, ଶ୍ରଦ୍ଧାଳୁ ମାନଙ୍କ ଭିତରେ ଗୋଟେ ମନ ଭିତରେ ଉତ୍ସାହ ରହିଥାଏ ଯେ ହନୁମାନ ମନ୍ଦିରର ଏଇ ଯୋଉ ସେମାନେ ପୂଜା ଅର୍ଚ୍ଚନା ଏଇ ସକାଳୁ ନିତିକାନ୍ତି, ଏବଂ ସକାଳର ଏଇ ଯୋଉ